नमस्कार मु डॉक्टर दीप्ति विश्वी आज मु किछि जो टॉपिक टा हमें बाछिछु जो डिस्कशन करिया पे जोटा कि बहुत कॉमन तना हला व्रण ओडिया रे हम इंग्लिश रे हमर मेडिकल टर्मिनोलॉजी रे हमें ताको कहू एक्ने वल्गारिस। व्रण माने हमर आजकल देखा जाय छि वर्ल्ड वाइड इंसिडेंस हला 9.4% माने 100 लोक रे प्राय 10 जनकर व्रण हम सारा पृथ्वी रे देखा जाए। ओके तो आमर सिथि भितर बहुत सीवियरीटी 70% लोक देखा जाए। व्रणटा मोस्ट कमन झील मानक अपेक्षा पुओ मानक जदि हला बहुत सीवियर हुए। आम देखीजे छुआ टिके एडोलेसेंस पीरियड आरंभ हो जाए व्रण छोट छोट दाना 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 हो जाए आउ बहुत कमन एटा माने जहार ना जहार लाइफ टाइम रे होइथाय। टिके एज हो गले मोस्ट ऑफ द वुमेन्स कर हुए नहीं जोटा कि आमर जदि हुए 25 एज पर आम एडल्ट एक्ने कहिथौ किंतु छोटो एडोलेसेंट पीरियड रे ड्यू टू हार्मोन जोटा कि हार्मोनल इफेक्ट जो जोटा कि जो वॉइस चेंज करे एडल्ट करे बड़ करे से हार्मोन रो इफेक्ट जो तेल ग्लैंड पे एक्टिवेट हो जाए एडोलेसेंट रे तो से एक्टिवेशन सब काम जो आम बेसी व्रण होगा स्टार्ट हो जाए। आउ दि चार कारण भी तरह थाए जमीक सपोज आम एनवायरमेंटल कारण थाए कि जेनेटिक प्रीडिस्पोजिशन भी था लोक प्लस आम गोटे बैक्टेरिया अच्छे ताना प्रोपिनियम बैक्टेरियम एक्ने तो से बैक्टेरिया नंबर बढ़ी जाए सी इनफेक्शन करवा स्टार्ट कर दिए। एंड आमर गोटे फलिकल था जोटा कि आम ऑयल ग्लैंड प्रोडक्शंस करे कहते पाइलो सेबासियस यूनिट जोटा कि आम फेस रे भी थाए ओदर बॉडी एरिया रे भी थाए किंतु फेस रे ता नंबर टा बहुत अधिका थाए से फेस टा बेसी प्रोन थाए आम एक्ने जिते बड़े से ग्लैंड जोटा कि पाइलो सेबासियस ग्लैंड अच्छे तरह डक्ट थाए ब्लॉक हो जाए कौन भी कारण एदर आम बाहर धूली जो ना आम जो जितने हेवी मेकअप लगा जाए जिते बड़े मॉइश्चराइजर लगा जाए किसी गोटे एक्नोजेनिक प्रोडक्ट्स लगा जाए ना एनवायरमेंट चेंज हुए सेटा ब्लॉक हो जाए। ब्लॉक हो जा द्वारा कौन हुए जो ऑयल जो सिक्रेशंस रही है बाहर को आसी पारे तापर कौन करे प्रोपिनियम बैक्टेरियम जो अच्छी बैक्टेरियाटी से भितर को चली जाए आउ इनफेक्शन करे जो द्वारा आमको टी लाल टाइप र पूज टाइप पस्चुल्स ये काइंड ऑफ लिजन्स फेस देखा पाऊ जिते बड़े आउ सीवियर वैरायटी हो जाए बड़ बड़ आब्सेस हो जाए गात हो जाए तो दि चार टाइप्स आउ तर एरिया अनुसार तर टाइप्स थाए जमीक आम कांधर हो पार माथे ये खाली हो पार तर टाइप्स थाए। व्रण आम गोटे जिनस तीन चार्टा कारण जो ही व्रण होता है मोस्ट ऑफ द लोकर कि आम यू सब व्रण को लोक मैंने भावती गोटे कॉस्मेटिक कंसर्न मैंने केवल आम मुहटा खराब देखा सिया ही लोक धारणा था मुहटा को सुंदर करने ओनली आम व्रणटा को क्लीयर करने सब लोग चाहते किंतु आजिकल नुआ नुआ स्टडी कराई जो थे आम देखीचु कि व्रणर गुड़ाए सीवियर डिजीज सहित भी एसोसिएसन अच्छे गोटे लोकर जब सीवियरीटी होणर सीवियर भेरिटी होदरवैज बेसी रेजिस्टेंट वैरायटी होची तो सेमानों को कौन कौन ओदर बॉडी चेकअप करा कथा दैट इज वेरी इंपोर्टेंट। फर्स्ट थिंग से लोकंकर हाइपरटेंशन भी हो पाए से लोकंकर ब्लड प्रेशर अधिका सहित डायबिटीज भी हो पाए से लोकंकर लिपिड प्रोफाइल भी चेक करा कथा 6 मंथ गैप रे। नेक्स्ट हार्मोनल इम्बालांस हुए आमर गोटे वैरायटीज ऑफ एक्ने अच्छे तो गोटे के लाल थाए बेसी पस्चुल थाए बेसी बड़ बड़ थाए से केस रे आम कौन करूँ गायनेकोलोजिकल कंसल्टेसन व्हाई बिकॉज़ आमर जो ओवरी अच्छी से ओवर छोट छोट सीस्ट तैयारी हो जाए जो मैंने कि गुड़ाए हार्मोन सिक्रेट करती से ही हार्मोन जो आम बहुत गुड़े एक्ने फेस रे हुए तो से हार्मोनल FSH LH ये जिनस गुड़ाक आम टेस्ट करा पड़े से केस रे से गोटे इंपोर्टेंट थाए। नेक्स्ट थिंग है आमर साइकोलॉजिकल इंपैक्ट तो साइकोलॉजिकल इंपोर्ट नाउ इट इज आमर साइकोलॉजिकल मेंटल हेल्थ जोड़ा बहुत इंपोर्टेंट आजिकल जिते बड़े गोटे फेस रे गोटे झीर हो पुअर हो पिंपल्स बेसी हो जाए से माने कौनसी पार्टीज कौनसी सोशियल गैदरिंग को जीवा को पसंद करते धीरे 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 से माने आइसोलेट हो जाते। ओके तो आइसोलेसन पर जदि प्रीडिस्पोजिंग डिप्रेसीव किसी डिजिज अच्छी देन से सुइसाइडल टेंडेंसी भी बढ़ी पाए आउ देखा जाए जो मैंने बेसी आउ रिवर्स भी काम करे जमी सपोज जो मैंने बेसी रागंती जो मैंने बेसी इरीटेट हूँ एंजाइटी हूँ बेसी डरी जाती से भी बहुत एक्ने देखाए सो रिवर्स जो मैंने बेसी डरी जाती बेसी हुए से एक्ने हुए आक्ने हेले भी लोक टी डिप्रेस स्टेट को पड़ी जाते तो यही जिनस फैक्टर एक्स्ट्रा फैक्टर गुड़ाक आमको भावे पड़ो जो कस्मेटिक कनसर्न छड़ा आउ कौन कौन तुम्हें टेस्ट करवा कथा अदरवैज डाक्टर को देखे कि कनसल्ट करवा कथा युवा भावे पड़ो।
ଯଦି ଗୋଟେ ଥର ବ୍ରଣର ଟାଇପ୍ସ ଉପରେ ଡିପେଣ୍ଡ କରେ, ଆମର ଚାରି ପ୍ରକାର ଗ୍ରେଡିଂ ଥାଏ ଆମ ମେଡ଼ିକାଲରେ। ଯଦି ଗୋଟେ ଆପଣ ଦେଖୁଛନ୍ତି ଛୋଟ ଛୋଟ ଛୁଇଁଲେ ଏମିତି ଦାନା ଦାନା ଲାଗୁଛି ହାତକୁ, ଛୋଟ ଛୋଟ ଦାନା ଦାନା ଲାଗୁଛି, କମେଡନ୍ସ କହୁଛନ୍ତି, ଯେତେବେଳେ ବ୍ଲାକ୍ କଲର୍ ଦାନା ହୋଇପାରେ ନହେଲେ ଖାଲି ସ୍କିନ୍ କଲର୍ ଦାନା ହୋଇପାରେ, ତ ଦୁଇ ପ୍ରକାର ଦାନା ହୋଇପାରେ। ଏଇ ଦାନା ଦାନା ଥିଲେ ଆମର ଲେସ୍ ଟ୍ରିଟମେଣ୍ଟ ଦରକାର। ସପୋଜ୍ ଆମେ ଗୋଟେ ଟପିକାଲ ଲଗାଇବା ପାଇଁ ଦେଇଦେଲେ, ଓକେ ଦିସ୍ ଭଲ ହୋଇଯାଏ ମାସେ ଦୁଇ ମାସରେ, ଓକେ। ତ ନେକ୍ସଟ ଥିଙ୍ଗ, ଯଦି ଆମର ହର୍ମୋନାଲ ଭିତରେ କିଛି ଡିଫେକ୍ଟ ଯୋଗୁଁ ବ୍ରଣ ହୁଏ, ଫାର୍ଷ୍ଟରେ ସେଇ ଡିଫେକ୍ଟଟା କରେକ୍ସନ୍ କରିବାକୁ ପଡ଼େ। ଯେମିତି କି ମୁଁ କହିଲି ହର୍ମୋନାଲ ଟ୍ରିଟମେଣ୍ଟ, ଯଦି ହର୍ମୋନରେ କିଛି ଡିଫେକ୍ଟ ଥାଏ, PCOD ଥାଏ, ଯେଉଁଟାକି ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ କହନ୍ତି, ସେଇଟାକୁ ଫାର୍ଷ୍ଟରେ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଦେନ୍ ବ୍ରଣ ଭଲ ହୁଏ। ତ ଫାର୍ଷ୍ଟରେ ତାକୁ ଟ୍ରିଟ୍ କରାଯାଏ, ଦେନ୍ ଆମେ ବ୍ରଣ ପାଇଁ ଟପିକାଲ ପ୍ରିପେରେସନ୍ସ ଆଉ ଓରାଲ ଦେଇଥାଉ। ତ ଭେରାଇଟି ଉପରେ ଡିପେଣ୍ଡ କରେ, ଫାର୍ଷ୍ଟ ଗ୍ରେଡ୍ ୱାନ୍ କହିଲି, ଗ୍ରେଡ୍ ଟୁରେ କ'ଣ ହୁଏ ନା ଲାଲ ଲାଲ ହୁଏ ଆଉ ପୁଜ ଟାଇପ୍ର ହୁଏ, ସେ ଟାଇମ୍ରେ ଆମେ କ୍ଲିଣ୍ଡାମାଇସିନ୍ ଟପିକାଲ ଦେଉ, ଓରାଲ କିଛି ଖାଇବାକୁ ଦେଉ ଆଣ୍ଟିବାୟୋଟିକ୍। ଯଦି ସିଭିୟର ଭେରାଇଟି ହେଲା, ଜଷ୍ଟ ଲାଇକ୍ ଆବ୍ସେସ୍ ହେବ, ନହେଲେ ବଡ଼ ବଡ଼ ନଡ଼ୁଲ୍ସ ହେଇଯାଏ, ବହୁତ ସିଭିୟର ଭେରାଇଟି, ସେଇ କେସ୍ରେ ଆମେ ଆମର ଗୋଟେ ଡ୍ରଗ୍ ଅଛି ଅପ୍ ଟୁ ଭଲ ହେଲା ପର୍ଯ୍ୟନ୍ତ ଦେଉ। ସେମିତି କିଛି ଫିକ୍ସ ନାହିଁ, 1 month, 2 month, 3 month, ଆର ଯେମିତି ଆଣ୍ଟିଫଙ୍ଗାଲ କୋର୍ସ, ଆଣ୍ଟିବାୟୋଟିକ୍ କୋର୍ସର ଫିକ୍ସ ଅଛି 5 month, 5 days, 10 days, 7 days, ହିଅର୍ ଆମେ ସେମିତି କିଛି ଫିକ୍ସ ନାହିଁ। ୱାଇ? ବିକଜ୍ ସମସ୍ତଙ୍କର ହର୍ମୋନ୍ ଲେଭେଲ୍ ଅଧିକା, ସମସ୍ତଙ୍କ ଏନ୍ଭାରମେଣ୍ଟ ଅଧିକା, ଏନ୍ଭାରମେଣ୍ଟ ଅଲଗା, ଦେନ୍ ଫେସ୍ର ଟାଇପ୍ସ ଅଲଗା, କାହାର ଅଏଲି ସ୍କିନ୍ ଥାଏ, କାହାର ନର୍ମାଲ ସ୍କିନ୍ ଥାଏ, କାହାର ଡ୍ରାଏ ସ୍କିନ୍ ଥାଏ, ତ ସବୁ ଜିନିଷ ଗୋଟେ ପେସେଣ୍ଟ। ସେଥିପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁ, ଗୋଟେ ଯଦି ଆକ୍ନି ହେଉଛି, ବ୍ରଣ ହେଉଛି, ଆପଣ OTC ଡ୍ରଗ୍, ହ୍ୱାଟ୍ ଇଜ୍ ଦ୍ୟାଟ୍, ଓଭର୍ ଦ କାଉଣ୍ଟର୍ ଡ୍ରଗ୍ ୟୁଜ୍ କରନ୍ତୁନି। ଆପଣ ଇମିଡ଼ିଏଟ୍ଲି ଗୋଟେ ଡାକ୍ତର ପାଖକୁ ଆସନ୍ତୁ, ସିଏ ଡିସାଇଡ଼୍ କରିବେ ତୁମ ଫେସ୍କୁ, ତୁମମାନଙ୍କ ଫେସ୍କୁ, ତୁମର ଆଉ କ'ଣ ଆସୋସିଏସନ୍ ଅଛି କି, ଲାଇକ୍ ଲିପିଡ଼୍ ପ୍ରୋଫାଇଲ୍, ହାଇପରଟେନ୍ସନ୍, ବ୍ଲଡ୍ ପ୍ରେସର, ଏଗୁଡ଼ା ସବୁ ଦେଖିବାକୁ ପଡ଼େ। ପ୍ଲସ୍ ତା ସହିତ ଡିପ୍ରେସିଭ୍ ଏପିସୋଡ଼୍ କିଛି ଆଗରୁ ହିଷ୍ଟ୍ରି ଅଛି କି, ଆଉ କିଛି ଡିଜିଜ୍ ଅଛି କି, ଆମେ ସେଗୁଡ଼ା ସବୁ ଟେଷ୍ଟ କରୁ। ତ ଆସିକି ଦେଖେଇକି ଦେନ୍ ଟାଇପ୍ ଅଫ୍ ସ୍କିନ୍ ଫେସ୍ରେ ଦେଖୁ, ତା'ପରେ ସେ ଲୋକ କେଉଁ ଏନ୍ଭାରମେଣ୍ଟରେ କାମ କରୁଛି। କେତେ ଲୋକ ଥାନ୍ତି ଯେଉଁମାନେ କି ମାଇନ୍ସ ଏରିଆରେ ରୁହନ୍ତି, ଡଷ୍ଟ ଏରିଆରେ ରୁହନ୍ତି, ଯଦ୍ୱାରା ପେସେଣ୍ଟମାନଙ୍କ କ'ଣ ହୁଏ, ବହୁତ ଜମିଯାଏ ଫେସ୍ରେ ଧୂଳି, ଆଉ ଲାଇଫ୍ ଷ୍ଟାଇଲ୍ ଗୋଟେ ଥାଏ, ଯେଉଁମାନେ ସନ୍ଲାଇଟ୍ରେ ବେଶୀ ଯାଆନ୍ତି, ଲାଇଟ୍ ଯୋଗୁଁ ବି ଆମର ଏଗ୍ରାଭେସନ୍ସ ହୁଏ ଆକ୍ନି। ତ ଯେଉଁମାନେ ସନ୍ଲାଇଟ୍, ସେମାନଙ୍କ ଆମେ ତାକୁ କ୍ଲାସିଫାଏ କରୁ, ସେ ଅନୁସାରେ ତା ଡ୍ୟୁରେସନ୍ସଟା କାହାର ଜଲ୍ଦି ଭଲ ହୋଇଯାଏ, କାହାର କମ୍ ଡେରିରେ ଭଲ ହୁଏ, କାହାକୁ ଟାଇମ୍ ଲାଗେ, ଆଉ ତାକୁ କିଛି ରୁଟିନ୍ସ କହୁ, କେମିତି ଖାଇବ, କେମିତି କ'ଣ କରିବ, ସେ ଜିନିଷଗୁଡ଼ା ଆମେ ଆଡ଼ଭାଇସ୍ ଦେବାକୁ ପଡ଼େ। ତ ଡ୍ୟୁରେସନ୍ ଡିପେଣ୍ଡସ୍ ଅନ୍ ଦ ଇଣ୍ଡିଭିଜୁଆଲ୍, କଷ୍ଟମାଇଜ୍ ଟୁ ମେସେ। ସୋ ହୋମ୍ ରେମେଡ଼ି ସମସ୍ତେ ଫାର୍ଷ୍ଟରେ, ଯାହା ବି ହଉ, ସମସ୍ତେ ଫାର୍ଷ୍ଟରେ ହୋମ୍ ରେମେଡ଼ି ହିଁ ଟ୍ରାଏ କରନ୍ତି। ତ ଦ୍ୟାଟ୍ ଇଜ୍ ଏ ଗୁଡ୍ ଅପସନ୍ସ, ବଟ୍ ମୁଁ ମନା ବି କରିବିନି ହୋମ୍ ରେମେଡ଼ିଜ୍ ପାଇଁ, ହ୍ୱାଟ୍ ଏଭର୍ ୟୁ ନୋ। କିନ୍ତୁ ବେଶୀ ଆମେ ଯଦି ତାକୁ ମୋବାଇଲ, ଆଜିକାଲି ତ ସମସ୍ତେ ମୋବାଇଲ ଦେଖୁଛନ୍ତି, ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ସର୍ଚ୍ଚ କରୁଛନ୍ତି, ସେଇଥିରୁ ଯଦି ଶିଖିକି ଆପଣ କରୁଛନ୍ତି, ଦେନ୍ ଦିଟ୍ ଇଜ୍ ନଟ୍ ଓକେ ଫର୍ ୟୁ। ବିକଜ୍ ସେଠି ଆମର ବେଳେବେଳେ ଷ୍ଟିରଏଡ଼୍ ଲୋକ ପିଲାମାନେ ଲଗାଇ ଦିଅନ୍ତି, ତ ଯଦି କମ୍ ଆକ୍ନି ଥାଏ ନା, ବହୁତ ଆକ୍ନି, ନମ୍ବର୍ ଅଫ୍ ଆକ୍ନି ବଢ଼ିଯାଏ, ରିଜନ୍ସ ବଢ଼ିଯାଏ, ସାଇଡ୍ ଇଫେକ୍ଟସ୍ ବି ତା'ର ଥାଏ। ତ ୟୁଟ୍ୟୁବ୍ ଆଉ ଇଏ ସର୍ଚ୍ଚ ନ କରିକି ଯଦି ଆପଣ ଘରୋଇ କିଛି ଉପଚାର ସପୋଜ୍ କରିକି ଭଲ ହେଇଛନ୍ତି, ଆଗରୁ କିଏ ଶୁଣିଛନ୍ତି, ଦେନ୍ ସେଗୁଡ଼ା ଲଗାନ୍ତୁ। କାହିଁକିନା ଆଗେ ଏତେ ବ୍ରଣ ନଥିଲା, ବ୍ରଣ ଏବେ ନାଓ ଏ ଡେଜ୍ ବାଡ଼ୁଛି, କାହିଁକିନା କିଛି ଡାଇଟେରୀ ଫ୍ୟାକ୍ଟର୍ସ ରହୁଛି, ଏନ୍ଭାରମେଣ୍ଟାଲ, ଜେନେଟିକ୍ସ, ଅଲ୍ ଦିସ୍ ଫ୍ୟାକ୍ଟର୍ସ ଆର୍ ପ୍ଲେଇଂ ମୋର ରୋଲ୍ ନାଓ ଏ ଡେଜ୍। ଆଗରୁ ନଥିଲା, ତ ଆଗରୁ ଏତେ ଉପଚାର ସେମାନେ କରିନାହାନ୍ତି। ସପୋଜ୍ ଗୋରା ହେବା ପାଇଁ ଆଗରୁ ଉପଚାର ଥିଲା, ରାଣୀମାନେ ବି ଗୋରା ହେବା ପାଇଁ ଲଗାଉଥିଲେ, କିନ୍ତୁ ବ୍ରଣ ପାଇଁ ସେମିତି କିଛି ବେଶୀ ଉପଚାର ପୁରାତନ କାଳରେ ନାହିଁ। ତ ସେଥିପାଇଁ ବେଶୀ ମୁଁ କହିବି କି ହୋମ୍ ମେଡ଼୍ ଅପେକ୍ଷା ଆପଣ ଗୋଟେ ଥର ଆସିକି ଡାକ୍ତରଙ୍କୁ ଦେଖାଇଦେବା କଥା। ବିକଜ୍ ଆମର ଯେଉଁ ଆସୋସିଏଟେଡ଼୍ ଡିଜିଜ୍ ମୁଁ ଆଗରୁ ଏକ୍ସପ୍ଲେନ୍ କଲି, ସେଗୁଡ଼ା ମେ ବି ଥାଇପାରେ। ତ ହୋମ୍ ରେମେଡ଼ି ନ କରିକି ବେଟର୍ ଟୁ କମ୍ ଟୁ ଏ ଡକ୍ଟର। ଯେଉଁ କେତେ ପେସେଣ୍ଟ ଆସନ୍ତି, ଆମେ ଦେଖିଛୁ କି ଦାନା ଦାନା ଗୋଟେ ଟାଇପ୍ର ହୁଏ, ଲାଲ ହୁଏ, ପଷ୍ଟ୍ୟୁଲ୍ ଟାଇପ୍ର ହୁଏ, ଆଉ କେତେଜଣ ବଡ଼ ବଡ଼ ହୁଏ। ଦେଖିଛୁ ଯାହାର ବହୁତ ଗୁଡ଼େ ଦାଗ ଥାଏ, ମାନେ ପିମ୍ପଲ୍ସ ନମ୍ବର କମ୍ ଥାଏ କିନ୍ତୁ ବହୁତ ଗୁଡ଼େ ଦାଗ ଥାଏ, ତ ଆମେ ସେଠୁ ସସ୍ପେକ୍ଟ କରୁ ଆମର ମେଡ଼ିକାଲ ନଲେଜ୍ରୁ ଯେ ସେ ପିକ୍ କରୁଛୁ, ହ୍ୱାଟ୍ ଇଜ୍ ଦ୍ୟାଟ୍। ତ ନଖ ଫାର୍ଷ୍ଟ ଆମେ ତା'ର ନଖ ଚେକ୍ କରୁ, ଆଣ୍ଡ ୱି ଆର୍ ଆସ୍କିଂ ଟୁ କଟ୍ ଦ୍ୟାଟ୍ ନେଲ୍ସ, ନଖ କାଟିବା ପାଇଁ କହୁ। ସେମାନେ ସବୁବେଳେ ପିକ୍ କରୁଥାନ୍ତି ହାତ ମୁହଁକୁ, ଯଦ୍ୱାରା ସେ ଯେଉଁ ପିମ୍ପଲ୍ସଟା ତା'ର ଗୋଟେ ନର୍ମାଲ୍ ପ୍ରୋସେସ୍ ଥାଏ, ପିମ୍ପଲ୍ସ ହେଲେ ବି ତା'ର ନର୍ମାଲ୍ ପ୍ରୋସେସ୍ ଥାଏ, ଫେଜେସ୍ ଥାଏ, ଗୋଟେ ଲାଲ ହେଲା, ଦେନ୍ ସେକୁ ଶୁଖିଯିବ ମାସେ ପରେ, କଳା ହେବ, କିଏ ମାଇଲ୍ଡ କଳା ହେବ, ତା'ପରେ ସେ କଳା ଦାଗଟା ଚାଲିଯିବ ନ୍ୟାଚୁରାଲି। ବଟ୍ ହ୍ୱେନ୍ ଯେଉଁଟା ପିକ୍ କରାଯାଏ, ଏ ଦାଗଟା ଆଉ ଟିକିଏ ଡିପର୍ ହୋଇଯାଏ, ଉପର ସ୍କିନ୍କୁ ନ ଯାଇକି ଟିକିଏ ଡିପର୍ ହୋଇଯାଏ, ଯଦ୍ୱାରା ଦାଗଟା ବେଶୀ ହୋଇଯାଏ, ଯେଉଁଟାକି ଆମ ଟ୍ରିଟମେଣ୍ଟ ପାର୍ଟ ବି ବେଶୀ, ଆମର ବେଶୀ ଲଙ୍ଗର ଡ୍ୟୁରେସନ୍ସ ଅଫ୍ ଟ୍ରିଟମେଣ୍ଟ ଦରକାର ପଡ଼େ। ପାଇଁ ଆଭଏଡ୍ ପିକିଂ ଆମେ ସବୁବେଳେ କହୁ, ମୋଷ୍ଟ ଅଫ୍ ଦ ଟାଇମ୍ ଆମେ ୱି ଆର୍ ଆସ୍କିଂ ଫର୍ କଟ୍, ଫର୍ କଟିଂ ଦ ନେଲ୍ସ।
ଫାର୍ଷ୍ଟ କଥା ହେଲା ଆମକୁ ଟାଇପ୍ ଅଫ୍ ସ୍କିନ୍ ଦେଖିବାକୁ ପଡ଼େ। ଯଦି ଆମର ନର୍ମାଲ୍ ସ୍କିନ୍ ଅଛି ତାହେଲେ ଦେନ୍ ଓକେ, ଯାହା ଡାକ୍ତର ମେଡ଼ିସିନ୍ ଦେଇଛନ୍ତି ସେଇଟା କହିବାକୁ ପଡ଼େ। ଫାର୍ଷ୍ଟ ଡାକ୍ତର ପାଖକୁ ଗଲେ ଆପଣ କହିବେ ଆପଣ କେଉଁ ସ୍କିନ୍, ଏମିତିରେ ବି ଦେଖିଲେ ଜଣାପଡ଼େ, ଯାହାର ଟିକେ ଚକ୍ ଚକ୍ ଦେଖାଯାଏ, ତେଲିଆ ଦେଖାଯାଏ, ଅଏଲି ସ୍କିନ୍ ଥାଏ। ଅଏଲି ସ୍କିନ୍ ମାନଙ୍କୁ ମୋଷ୍ଟ ଅଫ୍ ଦ ଫେସ୍ ୱାଶ୍ 2-3 ଥର ୟୁଜ୍ କରିବାକୁ ପଡ଼େ। ଓକେ, ଅଏଲି ପ୍ରଡ଼କ୍ଟସ୍ ଗୋଟେ ଆଭଏଡ୍ କରିବାକୁ ପଡ଼େ, କାହିଁକିନା କେତେଟା ପ୍ରଡ଼କ୍ଟ ଥାଏ, ମଏଶ୍ଚରାଇଜର୍ ହଉ, ଯେଉଁଟାକି ବ୍ଲକେଜ୍ କରିଦିଏ, ଅଧିକ ଆକ୍ନେ ବଢ଼ାଏ। ତ କେତେଟା ଯେଉଁ ଆମର ପ୍ରଡ଼କ୍ଟସ୍ ଅଛି ଲେଖା ହୋଇଥାଏ ଆକ୍ନେ ଫ୍ରି ପ୍ରଡ଼କ୍ଟସ୍, ତ ସେଗୁଡ଼ାକ ୟୁଜ୍ କଲେ ବେଟର୍ ହେବ। ଦେନ୍ ଯଦି ଫାଉଣ୍ଡେସନ୍ ଲଗାଉଛନ୍ତି ସେଇଟା ବି ଟ୍ରାଏ କରିବେ ଫାର୍ଷ୍ଟରେ, ଯଦି ଆପଣଙ୍କୁ ସୁଟ୍ କରୁନି। ମୋଷ୍ଟ ଅଫ୍ ଦ ଟାଇମ୍ କ'ଣ ହୁଏ, ସେଇ ଆମେ ସାଙ୍ଗମାନଙ୍କଠୁ ଶୁଣି ସେଇ ଫାଉଣ୍ଡେସନ୍ଟା ଆମେ ୟୁଜ୍ କରିଦେଉ, ସେଇ ମେକଅପ୍ଟା ୟୁଜ୍ କରିଦେଉ, ଦ୍ୟାଟ୍ ଇଜ୍ ନଟ୍ ଗୁଡ୍, କାହିଁକିନା ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରୁଛି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଆପଣ ବେଟର୍ ଆପଣ ନେକ୍ ଏରିଆରେ ଲଗାଇକି ଫାର୍ଷ୍ଟରେ ଦେଖିବେ, ଫାଉଣ୍ଡେସନ୍ ହଉ, ମଏଶ୍ଚରାଇଜର୍ ହଉ, ହ୍ୱାଟ୍ ଏଭର୍ ୟୁ ଆର୍ ଆପ୍ଲାଇଂ ଫାର୍ଷ୍ଟ ଟାଇମ୍ ଇନ୍ ୟୋର୍ ଫେସ୍। ନେକ୍ ଏରିଆରେ ଲଗାଇଲେ ଆମର କିଛି ସାଇଡ୍ ଇଫେକ୍ଟ ଯଦି ହେଉଛି, ଆପଣଙ୍କୁ ଫିଲ୍ ହେଉଛି କିଛି, ଜଷ୍ଟ ସ୍କିନ୍ ଆଉ ନେକ୍ ଏରିଆ ଏଇ ଏରିଆରେ ୟୁ କ୍ୟାନ୍ ଆପ୍ଲାଏ। ଲଗାଇବା ଦ୍ୱାରା ଆମେ ସେ ସାଇଡ୍ ଇଫେକ୍ଟ ଆମେ ଜାଣିପାରିବୁ ଆଫ୍ଟର୍ 1 week। ଦେନ୍ ସେଟା ଯଦି ସୁଟ୍ କରୁଛୁ ତୁମକୁ, ସେଇଟା ଆପଣ ଲଗାଇଲେ ବେଟର୍ ରହିବ। ଏଇଟା ଗୋଟେ ରହିଲା ଆମ ଡେଲି ମେକଅପ୍, କାହିଁକି ଆଜିକାଲି ମେକଅପ୍, ମଏଶ୍ଚରାଇଜର୍, ସନ୍ସ୍କ୍ରିନ୍, ଏଭ୍ରି ୱାନ୍ ଇଜ୍ ୟୁଜିଂ ଦ ଫାର୍ଷ୍ଟ ଡୁ ଦ ପ୍ୟାଚ୍ ଟେଷ୍ଟ। ଭାଇ ଫେସ୍ଟା କ'ଣ ପାଇଁ ଆପଣ ଏକ୍ସପେରିମେଣ୍ଟ ବୋଲି ଭାବୁଛନ୍ତି, ଏଇଠି ଫାର୍ଷ୍ଟ କରନ୍ତୁ। ଇଫ୍ ୟୁ ଆର୍ ଫିଲିଙ୍ଗ ଏନି, କିଛି ସାଇଡ୍ ଇଫେକ୍ଟ ହେଉନି, କିଛି ପ୍ରୋବ୍ଲେମ୍ ହେଇନି, ଦେନ୍ ଗୋ ଟୁ ଦ ଟୁ ୟୋର୍ ଫେସ୍, କାହିଁକିନା ଫେସ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଏଇଟା ହିଁ ଫେସ୍ ଭାଲ୍ୟୁ, ଏଭ୍ରିଥିଙ୍ଗ ଇଟ୍ ଡିପେଣ୍ଡସ୍ ଅନ୍ ୟୋର୍ ଫେସ୍। ସୋ ନେକ୍ସଟ ଥିଙ୍ଗ ରହିଲା, ଏତିକି କରିସାରିଲା ପରେ ଆପଣ ଯାହା ଡାକ୍ତର ଆପଣଙ୍କୁ ଦେଇଛନ୍ତି ଆପଣଙ୍କର ଟ୍ରିଟମେଣ୍ଟ, ସପୋଜ୍ ଟପିକାଲ୍ ଟ୍ରିଟମେଣ୍ଟ ଦେଇଛନ୍ତି, ସେ ଟ୍ରିଟମେଣ୍ଟ ଗୁଡ଼ାକୁ ଡାକ୍ତରଠୁ ଭଲସେ ବୁଝି ନିଅନ୍ତୁ ଗୋଟେ ଡର୍ମାଟୋଲୋଜିଷ୍ଟକୁ, କାହିଁକିନା କେତେଟା ଆମର କ୍ରିମ୍ ଥାଏ ଯେଉଁଟାକି ଲୋକଙ୍କୁ ଆମେ ବୁଝେଇଥାଉ ରାତିରେ ଲଗାଇକି ଯାଆନ୍ତୁ, କେବଳ ରାତିରେ ଲଗାଇବେ, ସେମାନେ ରାତିରେ ଲଗାନ୍ତି ପ୍ଲସ୍ ଦିନରେ ଲଗାନ୍ତି, ଯେଉଁଟାକି ତାଙ୍କ ସାଇଡ୍ ଇଫେକ୍ଟ ବେଶୀ ହୁଏ, ଲାଇକ୍ ଚୋପା ଛାଡ଼ିଯାଏ, ନହେଲେ କିଛି ଲାଲ୍ ହୋଇଯାଏ। ତ ସେଇ ହ୍ୱାଟ୍ କେମିତି ଲଗାଇବେ ଡାକ୍ତରଙ୍କୁ ଭଲସେ ବୁଝିକି ଆସିବେ। ଦେନ୍ ମେଡ଼ିସିନ୍ ଯେତିକି ଦିନ ପାଇଁ ଆମେ ଡ୍ୟୁରେସନ୍ ସେଇଥିବୁ ସେତିକି ଖାଇବେ। ଆଣ୍ଡ ଇନ୍ ବିଟୁଇନ୍ ଡାକ୍ତରଙ୍କୁ ହିଷ୍ଟ୍ରି ପଚାରିଲା ବେଳେ କହିବେ କ'ଣ କ'ଣ ଲଗାଇଛନ୍ତି, ଏତିକି ଆପଣଙ୍କର କମନଲି କରିବାକୁ ପଡ଼ିବ। ଫେସ୍ଟା କ୍ଲିନ୍ ରଖିବାକୁ ପଡ଼ିବ ମୋଷ୍ଟ ଅଫ୍ ଦ ଟାଇମ୍, ଆଉ ଯେହେତୁ ସନ୍ଲାଇଟ୍ ଆମର ବେଶୀ ପ୍ରୋନ୍ କରେ, ମାନେ ଆମର ବଢ଼େଇ ଦିଏ, ଆଗ୍ରାଭେଟ୍ କରେ ଲିଜନ୍ସ, ତ ଯେତେ ପାରିବେ ଆପଣ ସନ୍ସ୍କ୍ରିନ୍ ଗୋଟେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଡାକ୍ତରଙ୍କୁ ପଚାରିକି ମେଡ଼ିକେଟେଡ଼। ଦେନ୍ ସନ୍ ଏକ୍ସପୋଜର୍ଟାକୁ ଏଭଏଡ଼୍ କରିବେ, ଯେମିତି ଆପଣ ଫିଜିକାଲ୍ ସନ୍ସ୍କ୍ରିନ୍, ମାନେ ଯେମିତି ମାସ୍କ ପିନ୍ଧିପାରିବେ, ଖାଲି ଆଖି ଦେହରେ ଦେଖାହେଉଥିବ, ଅଦରୱାଇଜ୍ ଏଇଟା ଗୋଟେ ବେଟର୍, ଅଦରୱାଇଜ୍ ଆପଣ ଗଗଲ୍ସ ବି ପିନ୍ଧିପାରିବେ, ସବୁ ସନ୍ରୁ ବଞ୍ଚିବାକୁ ପଡ଼ିବ ଆପଣ। ଏବେ ଯେହେତୁ ମୁଁ ଯେଉଁ କହିଲି ଆସୋସିଏସନ୍ ଡାଇବେଟିସ୍ ସହିତ, ବ୍ଲଡ଼୍ ପ୍ରେସର୍ ସହିତ, ଅନ୍ୟ ରୋଗ ସହିତ ଆସୋସିଏଟେଡ଼୍ ଅଛି, ସେଥିପାଇଁ ଆମକୁ ଆକ୍ନିକୁ ଏବେ ମେଟାବୋଲିକ୍ ସିଣ୍ଡ୍ରୋମ୍ କୁହାଯାଉଛି, ମାନେ ଆମର କେତେଟା ଡିଜିଜ୍ ବି ଆସୋସିଏସନ୍ ଆକ୍ନି ସହିତ ରହୁଛି। ଓକେ, ସୋ ଆମର ଡାଇରେକ୍ଟଲି ସେଥିପାଇଁ ଆମର କୁହାଯାଉଛି ଇଟ୍ ଇଜ୍ ଡାଇରେକ୍ଟଲି ରିଲେଟେଡ଼୍ ଟୁ ୟୋର୍ ଡାଏଟ୍, ବଟ୍ ସୋ କେଉଁ ପ୍ରକାର ଡାଏଟ୍, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆମର ଗୋଟେ ଗୁଗୁଲ୍ କଲେ ଆପଣ କଲେ ଜାଣିପାରିବେ, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଡାଏଟ୍, ସେଥିରେ ଆସିଯିବ ଆମର ହାଇ କାର୍ବୋହାଇଡ୍ରେଟ୍ ଡାଏଟ୍। ଓକେ, ସେଥିରେ ଆମର ଯେଉଁଠି ଆହୁରି ଡାଏରୀ ପ୍ରଡ଼କ୍ଟ, ଯେଉଁଟା କ୍ଷୀର ପ୍ରଡ଼କ୍ଟ ଗୁଡ଼ାକ, ସେଗୁଡ଼ାକ ବି ଆପଣ ଆଭଏଡ଼୍ କରିବାକୁ ପଡ଼େ। ଦେନ୍ ପ୍ରୋଟିନ୍ସରେ ଆମର ହୁଏ ପ୍ରୋଟିନ୍ସ, ଦେନ୍ ଲ୍ୟୁସିନ୍ ଗୋଟେ ପ୍ରୋଟିନ୍ ଅଛି ଯେଉଁ ଲେଖା ହେଇଥିବ, ସେଇ ପ୍ରୋଟିନ୍ଟା ବହୁତ ଆକ୍ନି କରାଏ, ତ ସେଗୁଡ଼ାକ ଆଭଏଡ଼୍ କରିବା ଦରକାର। ଯେଉଁଟାକି ଏକ୍ସରସାଇଜ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏକ୍ସରସାଇଜ୍ କଲେ ଯେମିତି ଆମେ କେଉଁ ଡାଇବେଟିସ୍ଟା କମିଯାଏ, ସେମିତି ଆକ୍ନି ବି ଆପଣ ଯଦି 1 month ବି 15 minutes ଏକ୍ସରସାଇଜ୍ ଆପଣ କରୁଛନ୍ତି, ଦେଖିବେ ଆପଣ ଆକ୍ନି ବି ଇମ୍ପ୍ରୁଭମେଣ୍ଟ ହେବା ହେବ। ତା ଏମିତି ନାହିଁ ଯେ ଖାଲି ଏକ୍ସରସାଇଜ୍ କରିବେ ଆପଣଙ୍କ ଆକ୍ନି ଭଲ ହୋଇଯିବ, ତ ଇଟ୍ସ ଏଲଙ୍ଗ ୱିଥ୍ ୟୋର୍ ଟ୍ରିଟମେଣ୍ଟ ଆଣ୍ଡ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଯେ କାହିଁ ୱାଇ, ଗୋଟେ ଏକ୍ସାମ୍ପଲ୍ ଦେବି, ଯେତେବେଳେ ଆପଣ ଏକ୍ଜାମ୍ ଥାଏ ତା ଆଗକୁ, ତ 2 ଦିନ ଆଗରୁ ଆପଣ ଯଦି ବେଶୀ ଷ୍ଟ୍ରେସ୍ ନେଲେ, ବେଶୀ ପଢ଼ିଲେ, ଦେନ୍ ଦେଖିବେ ଆପଣଙ୍କର ପିମ୍ପଲ୍ସ ଆସିଯାଉଛି, 1 thing। ସେକେଣ୍ଡ ଏକ୍ସାମ୍ପଲ୍ ହେଲା ଯେତେବେଳେ ଆପଣ ପିରିୟଡ଼୍ ହୁଏ, ପ୍ରି ମେନ୍ସଟ୍ରୁଆଲ୍ ଆପଣଙ୍କର ଯେତେବେଳେ ହର୍ମୋନାଲ୍ ଇଫେକ୍ଟରେ ଆପଣଙ୍କର ଗୋଟେ 2 ବାହାରି ଯାଉଛି, ତ ଆମର ଷ୍ଟ୍ରେସ୍, ଲାଇଫ୍ ଷ୍ଟାଇଲ୍, ଦେନ୍ ୟୋର୍ ଡାଏଟ୍, ଅଲ୍ ଦିସ୍ ଥିଙ୍ଗ୍ସ ଆର୍ ଡାଇରେକ୍ଟଲି ରିଲେଟେଡ଼୍ ଟୁ ୟୋର୍ ଆକ୍ନି। ତ ଆମର ଆଉ ଗୋଟେ ଷ୍ଟଡି ଗୋଟେ ଦେଖାଯାଇଛି ଯେ ପ୍ରୋବାୟୋଟିକ୍ସ, ଏ ପେସେଣ୍ଟସ୍ ଆର୍ ଟେକିଂ ପ୍ରୋବାୟୋଟିକ୍ସ, ଦେନ୍ ଆକ୍ନି ଗୁଡ଼ାକ ବି ଭଲ ହୋଇଯାଉଛି, ଆର ଆପଣ ଦହିରେ ବି ସେଇଟା ପାଇପାରିବେ, ସେଇଟା ଖାଇଲେ ବେଟର୍ ହେଉଛି, ଆକ୍ନି ଭଲ ହୋଇଯାଉଛି। ବ୍ରଣର ଯେମିତି ମୁଁ ଟ୍ରିଟମେଣ୍ଟ କହିଲି, ଗୋଟେ ଟପିକାଲ୍ ଟ୍ରିଟମେଣ୍ଟ ଅଛି, ମାନେ ଖାଲି ଲଗାଇକି ଭଲ ହୋଇଛି, ତା'ର ନମ୍ବର୍ ଅଫ୍ ଲିଜନ୍ସ କମ୍ ଥାଏ, ଯାହାର ସିଭିୟର ଥାଏ ବହୁତ, ନହେଲେ କିଛି ଆସୋସିଏସନ୍ସ ଥାଏ, ତାହେଲେ ଆମେ ତାଙ୍କୁ ଓରାଲ୍ ଖାଇବାକୁ ଟ୍ରିଟମେଣ୍ଟ ଦେଉ। ଦେନ୍ ସବୁ କଲା ପରେ ବି ଯଦି ଗୋଟେ ପେସେଣ୍ଟ ଲେଟ୍ ଷ୍ଟେଜ୍ରେ ଆସିଛି, ନହେଲେ ତା'ର କିଛି ଟେଣ୍ଡେନ୍ସି ଅଛି, କେତେ ପେସେଣ୍ଟଙ୍କର ଆକ୍ନି ସ୍କାର୍ ଟେଣ୍ଡେନ୍ସି ଥାଏ, ଯେଉଁଟା କୁହନ୍ତି ଆପଣମାନଙ୍କ ଟର୍ମିନୋଲୋଜିରେ ତାକୁ ଗାତ ହୋଇଯିବା କହନ୍ତି, ତ ଆମ ଟର୍ମିନୋଲୋଜି ଦ୍ୟାଟ୍ ଇଜ୍ କଲ୍ଡ ଆକ୍ନି ସ୍କାର୍।
ଆକ୍ନି ସ୍କାର ବେଳେବେଳେ କେତେ ଲୋକଙ୍କର ଟେଣ୍ଡେନ୍ସି ଥାଏ ଯେଉଁଥିରେ ସେମାନେ ଆକ୍ନି ସ୍କାର ହୋଇଯାଏ, ଛୋଟ ଗାତ ଗାତ ହୋଇଯାଏ, ଆଉ ଯେଉଁମାନଙ୍କର କମ୍ପ୍ଲିକେସନ୍ସ ହୁଏ, ସପୋଜ୍ ଆକ୍ନି ଅଛି ଦେନ୍ ବେଶୀ ପୁଜ ଟାଇପ୍ର ଲିଜନ୍ସ ହେଲା, ବେଶୀ ଲାଲ୍ ଲିଜନ୍ ହେଲା, ସେମାନେ ଗାତ ହୋଇଯାଏ, ତ ଗାତ ଯଦି କମ୍ପ୍ଲିକେସନ୍ସ ହେଉଛି ଆଜିକାଲି ଟ୍ରିଟମେଣ୍ଟରେ ଲେସ୍ ଇମ୍ପ୍ରୁଭମେଣ୍ଟ ହେଉଛି, ଓରାଲ୍ ଖାଇଲେ ନହେଲେ ଲଗାଇଲେ 30% ଇମ୍ପ୍ରୁଭମେଣ୍ଟ ହେଉଛି। ନାଓ ଡେ ସ୍କିନ୍ ବି କସ୍ମେଟୋଲୋଜି ବହୁତ ଆଡ଼ଭାନ୍ସ ହେଲାନି, ତ ଆମେମାନେ କ'ଣ କରୁଛୁ ପ୍ରୋସିଜର୍ସ କରୁଛୁ, ଲାଇକ୍ ଆମେ ତାକୁ ଡର୍ମା ରୋଲର୍ କରୁଛୁ, କାହିଁକି ନା ଆମର ଯେଉଁ ଗାତ ହୋଇଯାଏ ବେଳେବେଳେ ତଳ ସ୍କିନ୍ରେ ଆଉ ଉପରକୁ ତିଆରି ନ ହୋଇପାରେ, ଆମ ଏମ୍ ହେଲା ଆମେ କିଛିଟା ଗୋଟେ ସ୍କିନ୍ ତିଆରି କରୁ, ଭିତରୁ ଆମେ ତିଆରି କରିବା ପାଇଁ ଚେଷ୍ଟା କରୁ ଗାତଟା ଫିଲ୍ଅପ୍ କରିବା ପାଇଁ, ତ ଆମେ ଗୋଟେ ରୋଲିଂ ମେସିନ୍ ୟୁଜ୍ କରୁ, ଡର୍ମା ରୋଲର୍ କରୁ, ଯଦ୍ୱାରା କି ଆମର ଯେଉଁ ଭିତରେ ଯେଉଁ ଗାତ ହୋଇଥାଏ ନା ସ୍କିନ୍ର, ସେ ନୂଆ ସ୍କିନ୍ ଉପରକୁ ତିଆରି ହେବାକୁ ତିଆରି ହୋଇଯାଏ। ଏଇଟା ଗୋଟେ ଡର୍ମା ରୋଲିଂ କରୁ, କିଛିଟା ପିଲିଂ ବି କରୁ, ନେକ୍ସଟ ଆଉ କେତେଟା ଅଛି ଲେଜର୍ ବି କରୁ, ସେ ଲାଇଟ୍ ଥେରାପି ଯେଉଁଟା କହନ୍ତି, ସେଥିରେ ବି ଆମର ଭିତରୁ ତିଆରି କରିବା ପାଇଁ ଆମେ ଗାତ ଗୁଡ଼ାକ ଭର୍ତ୍ତି ହେବା ପାଇଁ କିଛି ପ୍ରୋସିଜର୍ ସେତିକି ଆମେ କରୁ। ଯଦି ଏଥିରେ ଆମର ଇମ୍ପ୍ରୁଭମେଣ୍ଟ ନ ହୁଏ ଦେନ୍ ଆମେ କିଛିଟା ପ୍ଲାଷ୍ଟିକ୍ ସର୍ଜରୀ ବାଲାଙ୍କୁ ବି ରେଫର୍ କରୁ, ଜଙ୍ଘ ଏରିଆରୁ ସ୍କିନ୍ ଆଣିକି ସେମାନେ ପ୍ଲାଷ୍ଟିକ୍ ସର୍ଜରୀ, ଦାଟ୍ ଇଜ୍ ସ୍କିନ୍ ଗ୍ରାଫ୍ଟିଂ ବି ବେଳେବେଳେ କରାଯାଏ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।